ताजा खबर देखा कोरापुट लाइव को सब्सक्राइब करूँ आ नोटिफिकेशन पाइबा को बेल आइकन उपरे क्लिक करूँ। एही भिडियोर प्रायोजक होती सूर्या सुजुकी। ए हाउस डील्स विथ ऑल टाइप्स ऑफ सुजुकी टू व्हीलर्स NH26 गांधी छक जयपुर। बर्तमानर डिजिटल जुगरे बढ़ी चली सामाजिक गणमाध्यम क्रेज केवल निजर संपर्क किंवा सांगसाथी निजर भावना परिप्रकाश नुहे बरम यह मध्यम रोजगार कर आत्मनिर्भरशील होगा एवं चली सबुटी प्रयास आद पड़नी अभिभक्त कोरापुट जिला यूट्यूब फेसबुक टिकटक और इनस्टाग्राम पी सोशल सैट्रे निज निजर कंटेन्ट या जिलार अनेक कंटेन्ट क्रिएटर निज प्रतिभा अन्य मानकु देखाइबा सह रोजगारक्षम भी हो पारिछन्ती किंतु प्रतिदिन से विभिन्न समस्यार सम्मुखीन होता बेले परस्पर सहायता मध्यम यहाँ समाधान करने को आरंभ कर प्रयास। जिलार बछा बछा 50 जन कंटेन्ट क्रिएटर को नहीं जयपुर क्रिएटर फेस्ट आयोजन करा ब्लॉगर न्यूज क्रिएटर टेक क्रिएटर समेत विभिन्न वर्गर क्रिएटर जोग देते कार्यक्रम कृति क्रिएटर्स को सम्मानित आग को एपरी क्रिएटर मीट नियमित भाव आयोजन करने को निष्पत्ति आयोजक तेब यह कार्यक्रम किपर थी कार्यक्रम संपर्क में किए कौन कहते आसतु देखा कहते कहते पैसा लेकिन कहते 10 मस सब्सक्राइबर लक्ष 17।
ନିବେଦିତା। ଆଜିର କ୍ରିଏଟିଭ୍ ଫେଷ୍ଟରେ ମୁଁ ମଧ୍ୟ ଗୋଟେ ପାର୍ଟ ଥିଲି, ମାନେ କ୍ରିଏଟର ମାନଙ୍କ ଭଳି ମୁଁ ମଧ୍ୟ ଗୋଟେ ପାର୍ଟ ଥିଲି, ଆଉ ଆରେଞ୍ଜର ମାନଙ୍କ ମଧ୍ୟରୁ ମଧ୍ୟ ଜଣେ ଥିଲି। ଏଇଟା ତ ଫାର୍ଷ୍ଟ ଟାଇମ୍ ଆମ କୋରାପୁଟ ଡିଷ୍ଟ୍ରିକ୍ଟରେ ହେଇଛି। ଓବିଅସ୍ଲି ଏଇଟା କୋରାପୁଟ ପିପିଲ୍ ମାନଙ୍କୁ ନେଇକି ହେଇଥିଲା। ଅନ୍ଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟର ଯେତିକି କ୍ରିଏଟର୍ସ ମାନେ ଅଛନ୍ତି, ମୁଁ ଏଇଠି ମାନେ ଏଇଠି ସିମ୍ପ୍ଲିଫାଏ କରିଦେବା ପାଇଁ ଚାହେଁ ଯେ କ୍ରିଏଟର୍ସ କ'ଣ। ଆଜିକାଲି ଅନଲାଇନ୍ ଡିଜିଟାଲ୍ ମାର୍କେଟିଂର ଯୁଗ, ଆଜିକାଲି ଆମେ ଜାଣିଛେ ଯେ ସବୁ ଜିନିଷ ଆମେ ଅନଲାଇନ୍କୁ ପ୍ରିଫର କରୁଛୁ। ଯେତିକି ସମୟ ଆମେ ଟିଭି ଦେଖିବାରେ ଭଲ ପାଉଛୁ, ତାଠୁ ବହୁତ ଅଧିକା ସମୟ ଆମେ ଫେସବୁକ୍, ୟୁଟ୍ୟୁବ୍ କିମ୍ବା ଟ୍ୱିଟର୍ରେ ଆମେ ସ୍ପେଣ୍ଡ କରୁଛୁ। ତ ସେହିସବୁକୁ ନେଇକି ଯେଉଁମାନେ ସେଇଠି ନିଜର ଟ୍ୟାଲେଣ୍ଟକୁ ଦେଖାଇଛନ୍ତି, ସେମାନଙ୍କୁ ନେଇକି ଗୋଟିଏ ଫିଲ୍ଡ ଦିଆଯାଇଥିଲା, ମାନେ ଆଜିର ଆରେଞ୍ଜମେଣ୍ଟ ସେମାନଙ୍କ ପାଇଁ ଯେଉଁମାନେ ଅନଲାଇନ୍ରେ ନିଜର ଟ୍ୟାଲେଣ୍ଟକୁ ଦେଖାଇଛନ୍ତି। ନିହାତି ଭାବରେ ଆମେ ସମସ୍ତେ ଜାଣିଛୁ ଅନଲାଇନ୍ରେ ମଧ୍ୟ ଆଜିକାଲି ବହୁତ ଭଲ ପ୍ଲାଟଫର୍ମ ମିଳୁଛି ଇନକମ୍ ସୋର୍ସର, ଆଉ ତା'ର ବେଷ୍ଟ ଏକ୍ଜାମ୍ପଲ୍ ମଧ୍ୟ ଆମ କୋରାପୁଟ ଡିଷ୍ଟ୍ରିକ୍ଟରୁ ରହିଛି। ବହୁତ ଗୁଡ଼ାଏ ପଇସା କମାଉଛନ୍ତି ଏବଂ ବହୁତ ନାଁ କମାଉଛନ୍ତି, ଅଳ୍ପ ସମୟ ମଧ୍ୟରେ ନିଜର ବେଷ୍ଟ କ୍ରିଏଟିଭିଟି ଦେଖାଇକି ନାଁ କମାଉଛନ୍ତି। ତ ଏଭଳି ଗୋଟେ ଫେଷ୍ଟିଭାଲ୍ର ମାନେ ଏଭଳି ଗୋଟେ ଫେଷ୍ଟ କରିବାର ଗୋଟିଏ ହିଁ ରିଜନ୍ ଯେ ଆମେ ସେମାନଙ୍କୁ ଗୋଟେ ଅପରଚ୍ୟୁନିଟି ଦେବା, ଗୋଟେ ଗାଇଡ଼ଲାଇନ୍ସ ଦେବା ଯେ ସେଇ ଦିଗରେ ସେମାନେ କାମ କରିବେ ଆଉ ଫୋକସ୍ କରିବେ ଆଉ ଇନକମ୍ ସୋର୍ସ, ନିଜର ଇନକମ୍ ସୋର୍ସ ନିଜେ ବାହାର କରିବେ। ଆଜି ଯେତେ ବି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆମର ଅଛନ୍ତି, ଯିଏ ବି କ୍ରିଏଟ୍ କରୁଛନ୍ତି କିଛି ନା କିଛି ମାନେ ଟେକ୍ନୋଲୋଜି ରିଲେଟେଡ଼, କିଏ କଭର୍ ସଙ୍ଗ ବନାଉଛି, କିଏ ଅପଲୋଡ଼ କରୁଛି, କିଏ ସର୍ଟ ଫିଲ୍ମ ବନାଉଛି ଅପଲୋଡ଼ କରୁଛି, ଆଉ ସେଭଳିଆ ଆମ ଅନ୍ଡିଭାଇଡ଼େଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ ଆମେ ଫାର୍ଷ୍ଟ ଦେଖିଲୁ ଯେ ବହୁତ ଗୁଡ଼ାଏ ଟ୍ୟାଲେଣ୍ଟ ଅଛି। ହଁ, ୟୁଟ୍ୟୁବ୍ରେ, ଫେସବୁକ୍ରେ, ଇନଷ୍ଟାଗ୍ରାମ୍ରେ, ଟିକ୍ଟକ୍ରେ ଏମିତି ବହୁତ ଗୁଡ଼ାଏ କ୍ରିଏଟର୍ ଅଛନ୍ତି ଯିଏ ତାଙ୍କ କାମ ବାଦେ, ପାଠପଢ଼ା ବାଦେ ବି ଏମିତି ଗୋଟେ ଭିଡ଼ିଓସ୍ କ୍ରିଏଟ୍ କରୁଛନ୍ତି, ଯେଉଁଟା ମାନେ ଲୋକଲୋଚନକୁ ଆସିବା ଦରକାର, ଯେମାନେ ବି ଆର୍ଟିଷ୍ଟ କୁହାଯାଇପାରିବ ଆଜିର ଡେଟ୍ରେ ସୋସିଆଲ ମିଡ଼ିଆ ଆର୍ଟିଷ୍ଟରେ। ତ ସେମାନଙ୍କୁ ନେଇକି ଗୋଟେ ଆମେ ଭାବିଲୁ ଅନ୍ଡିଭାଇଡ଼େଡ଼ କୋରାପୁଟ ଡିଷ୍ଟ୍ରିକ୍ଟର, କାହିଁକି ଆମେ ଏକ ଛାତ ତଳେ ଆମେ ଏକତ୍ର ହେଇକି ଗୋଟେ ଡିସ୍କସନ୍ କରିବା ନାହିଁ ଯେ ଆମେ ଆଉ ବେଟର୍ କେମିତି କରିପାରିବା ଟ୍ୟାଲେଣ୍ଟରେ। ସେଥିପାଇଁ ଆଜି ଗୋଟେ ଏଇ ଫେଷ୍ଟ ହେଇଛି ଯେଉଁଠି ବହୁତ ଭଲରେ ଲୋକ ଇଣ୍ଟରାକ୍ସନ୍ କଲେ। ଆମର ସାର୍ ଅନ୍ଡିଭାଇଡ଼େଡ଼ କୋରାପୁଟ ଡିଷ୍ଟ୍ରିକ୍ଟରୁ ଆସିଥିଲେ, ଆମର କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ସବୁ ଆସିଥିଲେ। ଚାରିଟା ଡିଷ୍ଟ୍ରିକ୍ଟରୁ ଆମର ପିଲା ଇଏ କରିଛନ୍ତି, ପାଖାପାଖି ସାର୍ ଆମର 60 ଜଣ କ୍ରିଏଟର୍ ଆସିଛନ୍ତି। 60 ଜଣ କ୍ରିଏଟର୍ ପାଇଁ ଆମେ ଇଣ୍ଟରାକ୍ସନ୍ ସେସନ୍ ରଖିଥିଲୁ ଏବଂ ସେମାନେ ନିଜ ନିଜ ବିଷୟରେ କହିଲେ, ନିଜ ନିଜ ଡାଉଟ୍ କ୍ଲିୟର୍ କଲେ। ଯିଏ ମାନେ ଅଛନ୍ତି ଯିଏକି ଆଗରୁ ୟୁଟ୍ୟୁବ୍ରେ ବହୁତ ନାଁ କମାଇଛନ୍ତି, ସେମାନଙ୍କଠୁ କିଛି ଇନସାଇଟ୍ ନେଲେ, ସେମାନଙ୍କଠୁ ଡାଉଟ୍ କ୍ଲିୟର୍ କରିକି ସେମାନଙ୍କୁ କିଛି ପ୍ରଶ୍ନ ପଚାରି ପାରିଲେ, ଉତ୍ତର ନେଇପାରିଲେ। ତ ତା ସହିତ ଆମେ କିଛି ଭଲ ମଜା ବି କଲୁ, ପରଫର୍ମାନ୍ସ କଲୁ, କିଛି ଜଣ ଗୀତ ଗାଇଲେ, ନାଚ କଲେ, ବହୁତ ମଜା କଲେ। ସାର୍ ଏବେ ଯାଏ ତ ଏଇଟା ହେଇନଥିଲା, ପ୍ରଥମଥର ଏଇ ପ୍ରୋଗ୍ରାମ୍ଟା ଆୟୋଜନ କରିଛି, କିଛି କରିଛୁ ଆମେ, ମାନେ କିଛି ୟୁଥ୍ ଇଏ ନେଇକି ସାଇ, ମୁଁ ଆଉ ଏମାନେ ସବୁ ମିଶିକି ଅର୍ଗାନାଇଜ୍ କରିଛୁ, ଆଉ ସାର୍ମାନଙ୍କର ହେଲ୍ପ ରହିଛି, ଆଉ ସ୍ପନ୍ସର୍ସମାନେ ବି ଆମ ହେଲ୍ପ କଲେ। ଆଗକୁ ସାର୍ ଆମେ ନିଶ୍ଚୟ ପ୍ରତିବର୍ଷ ଏଇଭଳିଆ ପ୍ରୋଗ୍ରାମ୍ କରିବୁ, କାରଣ ଆମେ ଦେଖିବାକୁ ପାଇଲୁ ଯେ କ୍ରିଏଟର୍ମାନେ ବହୁତ ବେନିଫିଟ୍ ହେଉଛନ୍ତି, ସେମାନେ ଖୁସି ହେଉଛନ୍ତି, ସେମାନେ କିଛି ଶିଖିବାକୁ ପାଉଛନ୍ତି। ତ ନିଶ୍ଚୟ ଏମିତି କରିବୁ ସାର୍ ଆଗକୁ।